मैं जानता हूँ श्री कृष्ण के बारे में, मैं राधा के बारे में भी जानता हूँ, श्री कृष्ण की कितनी बीवियां तो भी जानता हूँ। श्री कृष्ण की 8 बीवियां थी, बाद में जंग के मैदान में 16,100 बीवियों से शादी किया। कुल मिला के उनके पास थे 16,108 बीवियां। कितनी? 16,108 बीवियां महाभारत में लिखा है। और उन 16,108 में से राधा उनकी बीवी नहीं थी। ଯେଉଁ ଶ୍ରୀକୃଷ୍ଣ 12 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କଲା ପରେ ମାତା ରୁକ୍ମଣୀଙ୍କ ସହିତ ମିଶି ତପସ୍ୟା କରି ଏକମାତ୍ର ପ୍ରଦ୍ୟୁମ୍ନ ଭଳିଆ ପୁତ୍ରକୁ ପାଇଥିଲେ, ସେ ଶ୍ରୀକୃଷ୍ଣଙ୍କର ପୁଣି 16,108 ରାଣୀ, ପୁଣି ରାଧା ତାଙ୍କର ପ୍ରେମିକା। ଜାକିର ନାୟକ ଭଳି ଏଭଳି ଦୁଷ୍ଟ, ସମାଜ ବିରୋଧୀ ତଥା ସଂସ୍କୃତି ବିରୋଧୀ ତତ୍ତ୍ୱମାନଙ୍କୁ ମୁଁ ଖୋଲା ଚୁନୌତି ଦେଉଛି। ସେମାନେ ମହାଭାରତ, ଯେଉଁଟାକି ପ୍ରକୃତ ମହାଭାରତ, ସେଥିରେ ଗୋଟିଏ ବି ଶ୍ଲୋକ ଦେଖାଇ ଦିଅନ୍ତୁ ଯେଉଁଥିରେ କି ଭଗବାନ ଶ୍ରୀକୃଷ୍ଣଙ୍କର ବିଷୟରେ କିଛି ଖରାପ ଲେଖା ହେଇଛି କିମ୍ବା ଭଗବାନ ଶ୍ରୀକୃଷ୍ଣ କିଛି ଖରାପ ଉପଦେଶ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ କିଭଳି ଥିଲେ, ଆସନ୍ତୁ ଜାଣିବା ମହାଭାରତରୁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅନେକ ଯୁଦ୍ଧ ଲଢ଼ି ଜିତି ଆସି ମାତା ରୁକ୍ମିଣୀଙ୍କ ପାଖକୁ ଆସିଛନ୍ତି, ସେତେବେଳେ ମାତା ରୁକ୍ମିଣୀ ତାଙ୍କୁ କହିଛନ୍ତି ଯେ ମୋତେ ତମରି ଭଳିଆ ଜଣେ ବଳବାନ, ଚରିତ୍ରବାନ ତଥା ଧାର୍ମିକ ସନ୍ତାନ ଦରକାର। ତ ସେତେବେଳେ ମାତା ରୁକ୍ମିଣୀକୁ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି, ଆସନ୍ତୁ ଜାଣିବା ମହାଭାରତରୁ। ମହାଭାରତ ସ୍ୱସ୍ତିକ ପର୍ବ, ଅଧ୍ୟାୟ 12, ଶ୍ଲୋକ 30। 12 ବର୍ଷ ହିମାଳୟର ବଦ୍ରିକା ଆଶ୍ରମରେ ମାତା ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣ ତପସ୍ୟା କଲା ପରେ ତାଙ୍କର ଯେତେବେଳେ ବହୁତ ବଳ ବଢ଼ିଯାଇଛି, ତାପରେ ସେମାନେ ପୁତ୍ର ପ୍ରଦ୍ୟୁମ୍ନକୁ ଜାତ କରିଥିଲେ। ଏବଂ କୁହାଯାଏ କି ପୁତ୍ର ପ୍ରଦ୍ୟୁମ୍ନ ଏବଂ ପିତା ଶ୍ରୀକୃଷ୍ଣ ଯେତେବେଳେ ସାଙ୍ଗରେ ଯାଉଥିଲେ, ଜଣା ପଡ଼ୁନଥିଲା କି ପିତା କିଏ ଏବଂ ପୁତ୍ର କିଏ। ତେଣୁ ଏଇଭଳିଆ ଥିଲେ ଆମର ଯୋଗୀରାଜ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ହିନ୍ଦୁମାନଙ୍କ ଭିତରେ ଗୋଟିଏ ପ୍ରଥା ପ୍ରଚଳିତ ଅଛି, ତାହା ହେଲା ଶ୍ରୀକୃଷ୍ଣଙ୍କର ରାସଲୀଳା। ସମୟ ସମୟରେ ହିନ୍ଦୁମାନେ ବହୁତ ବଡ଼ ଭୁଲ କରିଛନ୍ତି ଏବଂ ଏତେ ବଡ଼ ଭୁଲ କରିଛନ୍ତି ଯେ ଯାହା ଯୋଗୁଁ ହିନ୍ଦୁ ସମାଜ ବହୁତ ତଳକୁ ଚାଲିଯାଇଛି। ସେ ଭୁଲ ମଧ୍ୟରୁ ଗୋଟିଏ ଭୁଲ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ଉଜ୍ଜଳ ଚରିତ୍ରକୁ ବିକୃତିକରଣ କରିବା। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯଶ କୀର୍ତ୍ତିକୁ ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଉଜ୍ଜଳ ଚରିତ୍ର କ'ଣ। ଯେଉଁ ଯେଉଁ ପୁରାଣ ଗୁଡ଼ିକରେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ବର୍ଣ୍ଣନା ଅଛି, ତାହା ହେଲା ବିଷ୍ଣୁ ପୁରାଣ, ଭାଗବତ ପୁରାଣ ଏବଂ ବ୍ରହ୍ମ ବୈବର୍ତ୍ତ ପୁରାଣ। ତ ବର୍ତ୍ତମାନ ଆମେ ଜାଣିବା ବିଷ୍ଣୁ ପୁରାଣରେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ କ'ଣ ଲେଖା ଅଛି। ବିଷ୍ଣୁ ପୁରାଣ, ଅଂଶ 5, ଅଧ୍ୟାୟ 13, ଶ୍ଲୋକ 54ରୁ 60। ଏଥିରେ ଲେଖା ଅଛି, ଗୋପୀମାନେ ସେମାନଙ୍କର ପିତା, ଭାଇ ତଥା ସ୍ୱାମୀମାନେ ଅଟକେଇଲେ ମଧ୍ୟ ଅଟକୁ ନାହାନ୍ତି ଏବଂ ରାତିରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାସଲୀଳା କରିବା ପାଇଁ ଚାଲି ଯାଇଛନ୍ତି ଏବଂ ଶ୍ରୀକୃଷ୍ଣ ନିଜର କିଶୋର ଅବସ୍ଥାର ମାନ ରଖି ଗୋପୀମାନଙ୍କ ସହିତ ରମଣ କଲେ। ତ ବିଷ୍ଣୁ ପୁରାଣ ଭଳି ସେଭଳି ଆଉ ଗୋଟେ ପୁରାଣ ହେଲା ଭାଗବତ ପୁରାଣ। ଭାଗବତ ପୁରାଣରେ ସ୍କନ୍ଧ 10, ଅଧ୍ୟାୟ 33, ଶ୍ଲୋକ 14, 17, 18, 19 ଯାଇ ପଢ଼ିବେ। ସେଥିରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ଶରୀରକୁ ହାତରେ ସ୍ପର୍ଶ କରିଛନ୍ତି ଏବଂ ମସ୍ତିର ସହିତ କୃଷ୍ଣ ସେହି ବ୍ରଜ ସୁନ୍ଦରୀଙ୍କ ସହିତ କାମ କ୍ରୀଡ଼ା ଏବଂ ବିଷୟ ଭୋଗ କରିଛନ୍ତି। ଭାଗବତ ପୁରାଣ, ସ୍କନ୍ଧ 10, ଅଧ୍ୟାୟ 29, ଶ୍ଲୋକ 45ରୁ 47। କୃଷ୍ଣ ବାହୁ ଖୋଲି ଗୋପୀମାନଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ ତାଙ୍କର କେଶ ଆଦିରେ ହାତ ମାରିଛନ୍ତି, ଜଙ୍ଘ, ସ୍ତନ ଆଦିରେ ହାତ ମାରିଛନ୍ତି ଏବଂ ସାୟାର ଡୋରି ଆଦି ଖୋଲିବା ଇତ୍ୟାଦି ଏସବୁ ଲେଖା ଅଛି। ସାମାଜିକ ମର୍ଯ୍ୟାଦା ଦୃଷ୍ଟିରୁ ବେଶୀ ସେଗୁଡ଼ା ମୁଁ କହୁନାହିଁ। ଆପଣଙ୍କର ଯଦି ବେଶୀ ଇଚ୍ଛା ଅଛି, ଆପଣ ଯାଇ ସେଠି ପଢ଼ିପାରିବେ। ବ୍ରହ୍ମବୈବର୍ତ୍ତ ପୁରାଣ ମଧ୍ୟ, ସେଥିରେ କୃଷ୍ଣ ଜନ୍ମଖଣ୍ଡ, ଅଧ୍ୟାୟ 3, ଶ୍ଲୋକ 59ରୁ 65 ଆପଣ ଯାଇକି ପଢ଼ିପାରିବେ। ସେଠି ମଧ୍ୟ ରାଧା କୃଷ୍ଣଙ୍କୁ ନେଇକି ବହୁତ ଅଶ୍ଳୀଳ କଥା ଲେଖା ଅଛି। ଆପଣ ଯାଇକି ସେଠି ପଢ଼ିପାରିବେ। ତେଣୁ ଇଏ ହେଲା ଦର୍ଶକ ବନ୍ଧୁ, ପୁରାଣ ଆଦି ଗ୍ରନ୍ଥ, ଯେଉଁଥିରେ କି ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ର ହନନ କଲା ଭଳି ବହୁତ କିଛି ଲେଖା ଅଛି। ଏବଂ ଲଜ୍ଜା ଲାଗୁନି ସେ ହିନ୍ଦୁମାନଙ୍କୁ ଯେଉଁମାନେ କି ନିଜ ଘରେ ଭାଗବତ କଥା କରନ୍ତି। ମୋ ମତରେ ଭାଗବତ କଥାରେ ଆସୁଥିବା କଥାକାରମାନେ ସବୁଠୁ ବଡ଼ ପାଖଣ୍ଡି। କ'ଣ ପାଇଁ ନା ସେମାନେ ଭଲ ଭାବେ ଜାଣିଛନ୍ତି ଭାଗବତ କଥାରେ କ'ଣ ଲେଖା ଅଛି। ଆଉ ଭାଗବତ କଥାରେ ବେଶୀ ମା ଏବଂ ଭଉଣୀମାନେ ଯାଆନ୍ତି। ମୋର ସେଇ ମା ଭଉଣୀମାନଙ୍କୁ ପ୍ରଶ୍ନ, ସେମାନେ କ'ଣ କେବେ ସହିପାରିବେ ଯେ ସେମାନେ ନିଜ ସ୍ୱାମୀଙ୍କ ପାଖରେ ନିଜ ନାଁ ନ ରଖି ଆଉ କୌଣସି ସ୍ତ୍ରୀର ନାଁ ଯଦି ରହିବ, ସେମାନେ କ'ଣ ସହିପାରିବେ? ତାହେଲେ କିଭଳି ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ରୁକ୍ମଣୀଙ୍କୁ ଅନାଦର କରି ଆମେ ରାଧା ବୋଲି ଗୋଟେ କାଳ୍ପନିକ ପାତ୍ରକୁ ସେଥିରେ ଯୋଡ଼ିଦେଲୁ ଏବଂ ଆମେ ସମସ୍ତେ କହିଲୁ ରାଧେ କୃଷ୍ଣ, ରାଧେ କୃଷ୍ଣ। ମୋ ମତରେ ଏହା ହେଉଛି ହିନ୍ଦୁ ସମାଜର ପତନର ସବୁଠୁ ବଡ଼ କାରଣ। ଭଗବାନ ଶ୍ରୀକୃଷ୍ଣଙ୍କର ଉଜ୍ଜଳ ଚରିତ୍ରକୁ ଜାଣିବା କିପରି? ପୁରାଣ ଆଦି ଗ୍ରନ୍ଥରେ ଲେଖା ଅଛି ଯେ ଭଗବାନ ଶ୍ରୀକୃଷ୍ଣ 12 ବର୍ଷ ପର୍ଯ୍ୟନ୍ତ ଗୋକୁଳ ଏବଂ ବୃନ୍ଦାବନରେ ରହିଥିଲେ ଏବଂ ତାପରେ ମଥୁରା ଏବଂ ପରେ ଦ୍ୱାରିକାକୁ ସେ ପ୍ରସ୍ଥାନ କରିଥିଲେ। ତେଣୁ ସାମାନ୍ୟ ବୁଦ୍ଧି କରିକି ଆମେ ପ୍ରୟୋଗ କରିକି ଜାଣିବା ଯେ କ'ଣ 12 ବର୍ଷର ପିଲା ଏଭଳି ଗୋପୀମାନଙ୍କ ସହିତ ରାସଲୀଳା, କାମ କ୍ରୀଡ଼ା ଏବଂ ବିଷୟ ଭୋଗ ଆଦି କରିପାରିବ? ଆପଣମାନେ ନିଜେ ଚିନ୍ତା କରନ୍ତୁ। କିନ୍ତୁ ଯେଉଁମାନେ କୁହନ୍ତି ହେଇପାରେ 12 ବର୍ଷର ପିଲା ବି ରାସଲୀଳା କରିପାରିବ ଗୋପୀମାନଙ୍କ ସହିତ, କିଏ ଜାଣେ ସେ ସମୟରେ ହୁଏତ ଭଗବାନ ଶ୍ରୀକୃଷ୍ଣ ସେଭଳିଆ କରିଥିବେ, ତ ସେମାନଙ୍କ ପାଇଁ ଏ ବିଷୟକୁ ଆଉ କିଛି ସମୟ ଆଗକୁ ବଢ଼େଇବା ଏବଂ ମହାଭାରତ ଆଦି ଗ୍ରନ୍ଥରୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଉଜ୍ଜଳ ଚରିତ୍ର କ'ଣ। ବରାକର ଶାସକ ଭୀଷ୍ମକ, ତାଙ୍କର ପୁତ୍ରୀ ରୁକ୍ମଣୀ। ରୁକ୍ମଣୀଙ୍କୁ ଶ୍ରୀକୃଷ୍ଣଙ୍କର ଗୁଣକର୍ମ ସ୍ୱଭାବ ବହୁତ ପ୍ରଭାବିତ କରିଥିଲା ଏବଂ ସେ ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱାମୀ ଭାବରେ ବରଣ କରିବା ପାଇଁ ମନେ ମନେ ଇଚ୍ଛା କରିଥିଲେ। ଶ୍ରୀକୃଷ୍ଣ ମଧ୍ୟ ରୁକ୍ମଣୀକୁ ନିଜର ସ୍ତ୍ରୀ ଭାବରେ ପାଇବା ପାଇଁ ଇଚ୍ଛା କରିଥିଲେ। ଦୁଇ ଜଣଙ୍କ ଭିତରେ ପରସ୍ପର ସହମତି ଥିଲା ଏବଂ ଦୁଇ ଜଣ ପରସ୍ପରକୁ ପ୍ରେମ କରୁଥିଲେ। କିନ୍ତୁ ମଗଧର ରାଜା ଜରାସନ୍ଧ ଭୀଷ୍ମଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ ଯେ ତମେ ତମର ପୁତ୍ରୀର ବିବାହ ଶ୍ରୀକୃଷ୍ଣ ସହିତ କରିବନି, ଶ୍ରୀକୃଷ୍ଣର ପିଇସି ପୁଅ ଶିଶୁପାଳ ସହିତ କରିବ। ତେଣୁ ଜରାସନ୍ଧର ଚାପ ଯୋଗୁଁ ଭୀଷ୍ମକ ନିଜର ପୁତ୍ରୀ ରୁକ୍ମଣୀର ବିବାହ ଶିଶୁପାଳ ସହିତ କରିବା ପାଇଁ ସ୍ଥିର କଲେ। ଯେତେବେଳେ ଶ୍ରୀକୃଷ୍ଣ ଏକଥା ଜାଣିଲେ, ସେ ଆସିଲେ ଏବଂ ରୁକ୍ମଣୀକୁ ହରଣ କଲେ ଏବଂ ଦୁଇ ଜଣ ପରସ୍ପର ସହମତି ପୂର୍ବକ ବିବାହ କଲେ। ତ ଏ କଥା ଯେତେବେଳେ ଶିଶୁପାଳ ଜାଣିଲେ, ସେ ମନେ ମନେ କୃଷ୍ଣଙ୍କ ଉପରେ ବହୁତ ଦ୍ୱେଷ କଲେ ଏବଂ ବହୁତ ରାଗି ଯାଇଥିଲେ। ଏବେ ଆସନ୍ତୁ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ବିଷୟରେ ଜାଣିବା। ରାଜସୂୟ ଯଜ୍ଞରେ ଭାରତ ବର୍ଷର ସବୁ ରାଜା ମହାରାଜାଙ୍କୁ ନିମନ୍ତ୍ରଣ କରାଯାଇଥିଲା। କୌରବ ପକ୍ଷ, ପାଣ୍ଡବ ପକ୍ଷ, ପିତାମହ ଭୀଷ୍ମ, ଶିଶୁପାଳ, କୃଷ୍ଣ ତଥା ଭାରତର ସବୁ ରାଜା ମହାରାଜାଙ୍କୁ ସେଠି ନିମନ୍ତ୍ରଣ କରାଯାଇଥିଲା। ଏବଂ ସବୁ ରାଜା ମହାରାଜାଙ୍କ ଭିତରେ ଯେହେତୁ କୃଷ୍ଣ ଶ୍ରେଷ୍ଠ ଥିଲେ, ତେଣୁ ପିତାମହ ଭୀଷ୍ମ ଶ୍ରୀକୃଷ୍ଣଙ୍କୁ ଆର୍ଘ୍ୟ ଦେବା ପାଇଁ ଅନୁରୋଧ କଲେ। ଅର୍ଥାତ୍ ଯେତେ ରାଜା ମହାରାଜା ଆସିଥିଲେ, ସମସ୍ତଙ୍କ ଠାରୁ ଶ୍ରୀକୃଷ୍ଣଙ୍କୁ ପ୍ରଥମେ ପୁଷ୍ପ ଦେଇ ତାଙ୍କୁ ସମ୍ମାନିତ କରାଗଲା। ତ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପ୍ରଥମେ ଆର୍ଘ୍ୟ ଦିଆହେଲା, ଏହା ଶିଶୁପାଳଙ୍କୁ ବହୁତ ବାଧିଥିଲା ଏବଂ ସେ ସେଠି ରାଗି କରି ପିତାମହ ଭୀଷ୍ମଙ୍କୁ ଗାଳି ଦେବାକୁ ଆରମ୍ଭ କରିଥିଲେ। ପିତାମହ ଭୀଷ୍ମକୁ ଗାଳି ଦେଉ ଦେଉ ଶିଶୁପାଳ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଗାଳି ଦେବାକୁ ଲାଗିଲା ଏବଂ ଗାଳି ଦେଉ ଦେଉ ଶ୍ରୀକୃଷ୍ଣଙ୍କର ପିଲାବେଳର କଥା ନେଇକରି ଦୁଇଟି ଶ୍ଲୋକ ପଢ଼ିଲା। ଏଇଠି ବୁଦ୍ଧିର ପ୍ରୟୋଗ କରିବାର ଆବଶ୍ୟକତା ଅଛି ଦର୍ଶକ ବନ୍ଧୁ। ଯେ ଶ୍ରୀକୃଷ୍ଣଙ୍କର ପିଲାବେଳର କଥା କହୁଛି କିଏ ନା ଶିଶୁପାଳ, ଯେଉଁ ଶିଶୁପାଳ କି ଶ୍ରୀକୃଷ୍ଣଙ୍କର ପିଇସି ପୁଅ ଥିଲେ। ଅର୍ଥାତ୍ ସେ ପିଇସି ପୁଅ ଥିଲେ ଯଦି ଶ୍ରୀକୃଷ୍ଣଙ୍କର ସବୁ କଥା ସିଏ ଜାଣିଥିବେ। ତ ସେଠି ସିଏ ଶ୍ରୀକୃଷ୍ଣଙ୍କୁ ଗାଳି ଦେଇକରି ଦୁଇଟି ଶ୍ଲୋକ ପଢ଼ୁଛନ୍ତି। ଯଦି ଶ୍ରୀକୃଷ୍ଣ ଛୋଟବେଳେ ଗୋପୀମାନଙ୍କ ସହିତ ରାସଲୀଳା କରୁଥାନ୍ତି କିମ୍ବା ରାଧା ଆଦିଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥାନ୍ତା, ତାହେଲେ ସେ ସେଇ କଥା କହିଥାନ୍ତେ। କିନ୍ତୁ ସେ ସେସବୁ କଥା ନ କହିକି କହୁଛନ୍ତି କ'ଣ, ଆସନ୍ତୁ ଜାଣିବା ଦୁଇଟି ଶ୍ଲୋକରୁ। ଯଦି ଶ୍ରୀକୃଷ୍ଣ ପିଲାବେଳେ ବକାସୁର ଏବଂ ଅରିଷ୍ଟାସୁର ଆଦି ରାକ୍ଷସକୁ ମାରିଦେଲା, ତ ଏଥିରେ କ'ଣ ବଡ଼ କଥା ହେଇଗଲା? ବୁଝିପାରୁଛନ୍ତି ତ? ଅର୍ଥାତ୍ ସିଏ ଶ୍ରୀକୃଷ୍ଣଙ୍କର ଦୋଷ ଦୁର୍ବଳତା ବାହାର କରୁ କରୁ ଅପ୍ରତ୍ୟକ୍ଷ ରୂପରେ ଶ୍ରୀକୃଷ୍ଣଙ୍କର ପ୍ରଶଂସା କରୁଛି। ଏବଂ ଦ୍ୱିତୀୟ ଶ୍ଲୋକରେ କ'ଣ କହୁଛି? ସାମାନ୍ୟ କାଠ ଗଦାଟେ, ତାକୁ ଯଦି ଶ୍ରୀକୃଷ୍ଣ ଛୋଟବେଳେ ଗୋଡ଼ରେ ଠେଲିକି ଗଡ଼େଇ ଦେଲେ, ତ ଏଥିରେ ବଡ଼ କଥା କ'ଣ ହେଇଗଲା? ଏଥିରେ ଆଶ୍ଚର୍ଯ୍ୟ ହେବାର କଥା କ'ଣ ହେଇଗଲା? ଏବେ ଚିନ୍ତା କରନ୍ତୁ, ଶିଶୁପାଳ କିଏ ନା ଶ୍ରୀକୃଷ୍ଣଙ୍କର ପିସି ପୁଅ, ଯିଏକି ଛୋଟବେଳୁ ଶ୍ରୀକୃଷ୍ଣଙ୍କର ସବୁ କଥା ସେ ଜାଣିଛି। ଏବେ ପ୍ରଶ୍ନ ଆସେ, ଯଦି ବାସ୍ତବରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସଲୀଳା କରିଥାନ୍ତେ, ତାହେଲେ ମହାଭାରତରେ ଶିଶୁପାଳ କ'ଣ ଶ୍ରୀକୃଷ୍ଣଙ୍କୁ ଅପମାନ କରିବାର ଏ ସୁବର୍ଣ୍ଣ ସୁଯୋଗ ଛାଡ଼ିଥାନ୍ତା? ସେ ତ ଉଠିକରି କହିଥାନ୍ତା, ଆରେ କୃଷ୍ଣ, ଇଏ ତ ଗୋପୀମାନଙ୍କ ସହିତ ରାସଲୀଳା କରେ, ଇଏ ତ କେବଳ ନାଚେ, ଗୀତ ଗାଏ, ରାତିରେ ସ୍ତ୍ରୀମାନଙ୍କ ସହିତ ବୁଲେ, ୟାର ତ ନିଜର ଇନ୍ଦ୍ରିୟ ଉପରେ ବସ ନାହିଁ। କିନ୍ତୁ ସିଏ ତାହା କହୁନି, ସିଏ ଅପ୍ରତ୍ୟକ୍ଷ ରୂପରେ ଦୁଇଟି ଶ୍ଲୋକରେ ଶ୍ରୀକୃଷ୍ଣଙ୍କର ପ୍ରଶଂସା କରୁଛି। ତେଣୁ ଏଠୁ ବୁଝିଲେ କ'ଣ? ଆପଣମାନେ ବୁଦ୍ଧିମାନ, ଠିକ୍ ଭାବେ ବୁଝିପାରୁଥିବେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଉଜ୍ଜଳ ଚରିତ୍ର କ'ଣ ଥିଲା। ଶିଶୁପାଳ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଏଇଭଳି ଭାବରେ ଆକ୍ଷେପ କରିଛି, ପିତାମହ ଭୀଷ୍ମ ଉଠି ଶିଶୁପାଳକୁ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା ପରବର୍ତ୍ତୀ ଶ୍ଲୋକରେ। ବେଦ ବେଦାଙ୍ଗ ବିଜ୍ଞାନମ ବଲମ ଚାଭ୍ୟମଧିକମ ତଥା ନୃଣାଲୋକେ ହି କନ୍ୟଷ୍ଟି ବିଶିଷ୍ଟ କେଶବାବୃତେ। ବେଦରେ, ବେଦାଙ୍ଗରେ, ବିଜ୍ଞାନରେ, ବଲମ ଚାଭ୍ୟମଧିକମ ତଥା, ଏଠି ଯେତେ ବି ରାଜା ମହାରାଜା ଅଛନ୍ତି, ବଳରେ ଭଗବାନ ଶ୍ରୀକୃଷ୍ଣଙ୍କର ତୁଲ୍ୟ କେହି ନାହାନ୍ତି, ସେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ଏବଂ ତାପରେ ପିତାମହ ଭୀଷ୍ମ କହୁଛନ୍ତି, ଦାନରେ, ଦକ୍ଷତାରେ, ଶାସ୍ତ୍ର ଜ୍ଞାନରେ, ଶୌର୍ଯ୍ୟରେ, କୀର୍ତ୍ତିରେ, ଉତ୍ତମ ବୁଦ୍ଧିରେ, ବିନୟ, ସ୍ତୁତି, ଧୃତି, ପୁଷ୍ଟି, ତୁଷ୍ଟି ଆଦି ଯେତେ ସବୁ ଗୁଣ ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ତୁଲ୍ୟ କେହି ନାହାନ୍ତି, ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ତେଣୁ ଏ ଶ୍ଲୋକରୁ ଆମେ କ'ଣ ବୁଝିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ବିଷୟରେ ଯେଉଁ ବର୍ତ୍ତମାନ ଦୁଷ୍ପ୍ରଚାର ଚାଲିଛି, ପୁରାଣ ଆଦି ଶାସ୍ତ୍ରରୁ ପ୍ରମାଣ ନେଇ ଏଇଭଳି ଜାକିର ନାୟକ ଭଳି ଦୁଷ୍ଟମାନେ ଯେଉଁଭଳି କୁଠାରଘାତ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପରେ ଗୋଟିଏ ମିଥ୍ୟା ପରିକଳ୍ପନା ମାତ୍ର। ଏବଂ ଏହା କ'ଣ ପାଇଁ ହେଇଛି ନା ଆମରି ହିନ୍ଦୁ ଲୋକମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ପୁରାଣ ଆଦି ଗ୍ରନ୍ଥରୁ ତାଙ୍କର ଚରିତ୍ରକୁ ନେଇ ସମାଜ ଆଗରେ ଆଜି ପ୍ରଦର୍ଶିତ କରିଛନ୍ତି, ଯାହା ଯୋଗୁଁ ଆଜି ସମାଜରେ ଏଭଳି ପତନ ହେଇଛି। ଗୀତାରେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଶମୋ ଦମସ୍ତପଃ ଶୌଚମ କ୍ଷାନ୍ତି ରାର୍ଜବମିବ ଚ ଜ୍ଞାନମ ବିଜ୍ଞାନମ ଆସ୍ତିକ୍ୟମ ବ୍ରହ୍ମ କର୍ମ ସ୍ୱଭାବଜମ। ନିଜର ଆତ୍ମାକୁ ସର୍ବଦା ଉନ୍ନତ କାର୍ଯ୍ୟରେ ଲଗାଅ, ମନ ଆଦି ଇନ୍ଦ୍ରିୟକୁ ନିଜର ବଶରେ ରଖ, ଶ୍ରୋତ ଏବଂ ଚକ୍ଷୁକୁ କେବେ ବି ଖରାପ କାମରେ ନ ଲଗେଇ ନିଜର ନିୟନ୍ତ୍ରଣରେ ରଖ ଏବଂ ବେଦ ଆଦି ଶାସ୍ତ୍ରର ଅଧ୍ୟୟନ ଏବଂ ଅଧ୍ୟାପନ କରାଅ। କ'ଣ ପାଇଁ? ଏହା ହିଁ ତ ବ୍ରାହ୍ମଣର କର୍ତ୍ତବ୍ୟ। ତେଣୁ ଇଏ ହେଲା ଗୀତା ଏବଂ ମହାଭାରତରେ ଲେଖା ହେଇଥିବା ଶ୍ରୀକୃଷ୍ଣଙ୍କର ଚରିତ୍ର। ତେଣୁ ଆପଣ ନିଜେ ନିର୍ଣ୍ଣୟ କରନ୍ତୁ, ଆପଣ କେଉଁଭଳି ଶ୍ରୀକୃଷ୍ଣଙ୍କୁ ନିଜର ଆଦର୍ଶ ବୋଲି ଭାବନ୍ତି। ମହାଭାରତ ଗୀତାରେ ଲେଖା ହେଇଥିବା ଶ୍ରୀକୃଷ୍ଣଙ୍କର ଚରିତ୍ର ନା ପୁରାଣ ଆଦି ଶାସ୍ତ୍ରରେ ଲେଖା ହେଇଥିବା ଶ୍ରୀକୃଷ୍ଣଙ୍କର ଚରିତ୍ର? ଆପଣ ନିଜେ ନିର୍ଣ୍ଣୟ କରନ୍ତୁ ଆପଣଙ୍କୁ କେଉଁଭଳି ଶ୍ରୀକୃଷ୍ଣ ଦରକାର। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଏହାକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ମୋତେ ବିଦାୟ ଦିଅନ୍ତୁ। ନମସ୍ତେ।